हेलो गाइज, आज आम आसिक पहुंच जाइए भुवनेश्वर शहीद नगर रो ग्लोबल आईटी जोन रे। एठी सेकंड हैंड लैपटॉप एंड मोबाइल भी मिले एंड बहुत सारा एठी फैसिलिटीज भी मिलुची। सो आसंतु भाई को सहित कथा है कि जानिबा कौन एठी को को टाइप रो मोबाइल मिलुची, कौन लैपटॉप मिलुची एंड कौन फैसिलिटीज से कस्टमर मानन को प्रोवाइड करतन। ओके आसंतु। हाय भाई, नंदा कोन आपन अजय अजय। ओके भाई, तो हमरो व्यूअर्स मानन को कोंतु जे आपन को शॉप रे को को ब्रांड रो मोबाइल रहउची एंड प्राइस सब कोन रहउची। हमर शॉप रे आईफोन को नै आईफोन तो नहीं कि मैंने एंड्रॉइड सब रेट तो मैंने आपण मैंने ये जापारे जे एटी सबू ब्रांड रो माने इम्पोर्टेंट टू नहीं कि जिते भी ब्रांड अच्छी सब ब्रांड रो फोन मिलूँ एंड प्राइस विषय प्राइस मैंने कौन कहे अढ़ाई हजार टाइम स्टार्टिंग अच्छी दस हजार भितर अच्छी दस हजार भितर मैंने बाहर मार्केट में दस हजार उपर स्टार्टिंग रोज लोक आम दस हजार भितर सब फोन रोचे आपड़ा एक सब आईफोन रही पचर फोन बहुत सारा आज कौन कहे फ्लिपकार्ट जो आम रिफ्रफिस फोन हो तो रिफ्रफिस गुड़ा अढ़ाई हजार टाइम स्टार्टिंग रोचे जो कि जो भी नर्माल लोक अढ़ाई हजार टाइम फोन जो अनलाइन क्लासेस करेंगे अच्छी स्टूडेंट जहाँ भी करेंगे अढ़ाई हजार टाइम स्टार्टिंग आईफोन भी अच्छी मैंने गाइज आप शुणा को पाइले आप छ हजार टकर आईफोन पाइपर। ओके आईफोन पाइपर मात्र पांच छ हजार टकर बहुत सारा फोन भी रोचे जोटा कि आप अढ़ाई हजार टकर स्टार्ट करके दस हजार भितर ही रोचे फोन तो आराम से नर्माली जो भी मानते जी भी सब चाहिए तो आराम से ये आसिक भल भल ब्रांड रोन आपर बट एमें कथा जे आर फैसिलिटीज कौन मिलुची एठू जदि आम परचेज करुचे देन तापर आपणकर कौन रोचे टेस्टिंग फी धरिया किसी रोचे कि टेस्टिंग आपकी रोचे फोन वारंटी रोनी माने देखो भाई कहले टेस्टिंग फी टा पूरा फ्री रहुची माने जदि आपन टेस्टिंग फोन नेले भी आ हमर सर्विस भी रोज ना तो हमर फोन आपन हमर नेले तो आपन इन केस आपन एग्जिस्टिंग फोन खराब होला कि ए फोन भी खराब होला आपन आसी हमर पाथरी सर्विसिंग करबे तो सर्विसिंग भी रहुची एंड आपन टेस्टिंग टा तो आपन सुनिले टेस्टिंग चार्जेस पूरा फ्री रहुची एंड सबटु बड कथा होउची जदि आपन ग्लोबल आईटी जोन ए शॉप रो ना होची ग्लोबल आईटी जोन। ग्लोबल आईटी जोन रु जदि आपन फोन परचेज करचोंदी माने किणुचोंदी ता परे जदि फोन रे किछि इशू बाहरिला तो आपन जदि एठी कि सेही फोन जदि एठी कि नै कि आसुचोंदी एंड ताकु रिपेयर करचोंदी ताले सर्विसिंग चार्ज जोटा सेठी आपन 2% डिस्काउंट पाई परबे जदि आपन सेही फोन एउठु किणिथिबे तो ए टाइप रो डिस्काउंट केही भी दियंतिनी बट माने ग्लोबल आईटी जोन दौची तो यहाँ बहुत बड़ कथा एंड बहुत भल कथा भी। सो भाई छः हजार आईफोन रोचे कंडीशन ये रोचे कंडीशन आप देखते हैं कंडीशन सब अच्छे आज्ञा आज्ञा ये गोटे इंडिस्प्ले फिंगर प्रिंट फोन अच्छी ये देखो ना कंडीशन देखें कौ भाया फोन अच्छे सब आईफोन देखें सब ओरिजिनाल फ्रेंड सीट अच्छे सब पार्ट अच्छी ये आईफोन देखते कंडीशन स्कोर तो आपण मैंने देखिले जे बहुत बढ़िया कंडीशन रो फोन एंड सेमिति भी किछ नाही आपण आसीबे बसिबे एठी फोन को पूरा भलसे आपणकर जहाँ भी वेरीफाई करिवार अछि भलसे बसिकी देखिबे आपणकर इच्छा पाइले आपण फोन नै पारंती आपणको इच्छा न पाइले न नै पारंती बट कोनोसी प्रकार रो आपणको एठी इरिटेट हेला भलिया एम्प्लॉई माने कथावाटा करिवेनी। सो एटा मो हिसाब रे तो बहुत बढ़िया जिनस एंड आपन को समस्त को रिक्वेस्ट करी भुवनेश्वर शहीद नगर रे ग्लोबल आईटी जोन आपन निहाती भावे थरे आसंतु जदि आपन एई टाइप रो फोन किनिया पे चाहूचंती बहुत भल प्राइस रे। सो प्लीज थरे विजिट करंतु भुवनेश्वर शहीद नगर रे थिबा ग्लोबल आईटी जोन। एबे आमे भितर को जिबा देखिबा लैपटॉप विषय रे भी बहुत सारा फैसिलिटीज ए सब दउची सो आमे भितर जाई कि भाई को सहित कथा हवा लैपटॉप ऊपर कोन कोन सब रहउची। ओके आसंतु। तो आप देखिपे आज की पहुंच जाइए ग्लोबल आईटी जोन रे ओनर अच्छा सारे आसिक पहुंच जाइए आगे सारों सहित परिचित हो जावापर आम कम कथ। तो हाय सर, आप ना पवित्र स्वाई ग्लोबल आईटी जोन ओके। तो सर मुझे शुणा को पाइली ग्लोबल आईटी जोन
ଏଠି ଆମର ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ ସବୁ ଇମ୍ପୋର୍ଟାଣ୍ଟ ବ୍ରାଣ୍ଡର ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ ଆପଣ ସେଲ୍ କରୁଛନ୍ତି, ଇମ୍ପୋର୍ଟାଣ୍ଟ ବ୍ରାଣ୍ଡର ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ବି ଆପଣ ସେଲ୍ କରୁଛନ୍ତି, ଲ୍ୟାପଟପ୍ ରିପେୟାର କରୁଛନ୍ତି, ମୋବାଇଲ ବି ରିପେୟାର କରୁଛନ୍ତି, ଆଣ୍ଡ ଆପଣଙ୍କର ଯାହା ବି ସବୁ ଆମର ଯେତେ ବି ବ୍ରାଣ୍ଡ ଅଛି ସବୁ ଲ୍ୟାପଟପ୍ ମାନେ ଲ୍ୟାପଟପ୍ର ତାର ସବୁ ନୂଆ ମଦରବୋର୍ଡ ବି ଆପଣ ସପ୍ଲାଇ କରୁଛନ୍ତି, ଆଣ୍ଡ ଆମର ଯାହା ବି ରହୁଛି ଲ୍ୟାପଟପ୍ ହଉ ଡେସ୍କଟପ୍ ହଉ ତାର ଅଲ୍ ଆକ୍ସେସୋରିଜ ଆପଣ ସପ୍ଲାଇ କରୁଛନ୍ତି, ଆଣ୍ଡ ଆମର ଯୋଉ ଲୋକାଲ ଏରିଆ ମାନଙ୍କରେ ଯୋଉ ଆମର ରହୁଛି ସବୁ କର୍ପୋରେଟ ଅଫିସ ମାନଙ୍କରେ ହ୍ୟୁଜ୍ ମାନେ ଗୋଟେ କ୍ୱାଣ୍ଟିଟିର ସେଠି ରହୁଛି କ'ଣ ନା ଲ୍ୟାପଟପ୍ ସବୁ ମେଚର ରହୁଛି, ତାପରେ ଡେସ୍କଟପ୍ ସିଷ୍ଟମ ଯୋଉ ସେଠି ପଡୁଛି ସେଟା ଆପଣ ଏମ୍ସି ବି ତାର ନଉଛୁ, ଆନୁଆଲ୍ ମେଣ୍ଟେନାନ୍ସ ନଉଛୁ, ମେଣ୍ଟେନାନ୍ସ ନଉଛୁ, ଆନୁଆଲ୍ ମେଣ୍ଟେନାନ୍ସ ଇୟରଲି ବେସିସ୍ ଆମେ ନଉଛୁ, ତାର ଗୋଟେ ବର୍ଷ ପର୍ଯ୍ୟନ୍ତ ମେଣ୍ଟେନାନ୍ସ ଏଗ୍ରିମେଣ୍ଟ ହିସାବରେ 1 ଇୟର ହେଲେ 2 ଇୟର ହେଲେ ଇୟରଲି ଏଗ୍ରିମେଣ୍ଟ ହିସାବରେ ଆମେ ତାର ମେଣ୍ଟେନାନ୍ସ ଏଇ ହିସାବରେ କାମ ହଉଛି। ତ ଗାଇଜ ଆପଣମାନେ ମୁଁ କହିଦେଲି ସାର୍ କଣ କଣ କରୁଛନ୍ତି ସବୁ ଆପଣମାନେ ଜାଣିଛନ୍ତି, ତ ଆମେ ଏବେ ସାର୍ଙ୍କୁ ପଚାରିବା ଯେ କୋଉ କୋଉ ବ୍ରାଣ୍ଡର ସବୁ ଲ୍ୟାପଟପ୍ ଅଛି ଆଭେଲେବୁଲ ରହୁଛି, ଆଣ୍ଡ ତାର ସବୁ ପ୍ରାଇସ କଣ, ପ୍ରାଇସ କଣ, କାରଣ ଆମେ ଆମ ମାଇଣ୍ଡରେ ଯେତେବେଳେ ସେକେଣ୍ଡ ହ୍ୟାଣ୍ଡ ଜିନିଷର କଥା ଆସେ ଆମେ ସବୁବେଳେ ଭାବନ୍ତି ଯେ ନାହିଁ ଆମକୁ ଟିକେ କମ୍ ରେଟ୍ରେ ମିଳିବ ଏଠି। ତ ମୁଁ ବାସ୍ ସାର୍ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଆମ ପାଖରେ କୋଉ କୋଉ ବ୍ରାଣ୍ଡର ଆଭେଲେବୁଲ ରହୁଛି ଲ୍ୟାପଟପ୍, ତାର କେମିତି କଣ ପ୍ରାଇସ ରହୁଛି? ଆମ ପାଖରେ ଏଚପି ରହୁଛି, ଡେଲ୍ ରହୁଛି, ଲେନୋଭୋ ଥିଙ୍କପ୍ୟାଡ୍ ରହୁଛି, ଲେନୋଭୋ ଏକ୍ସନ୍ କାର୍ବନ ଲ୍ୟାପଟପ୍ ରହୁଛି, ଯୋଉଟାକି ଆମର 6 ଜେନେରେସନ ଅପ୍ ଟୁ 6 7 8 8 ଜେନେରେସନ ପର୍ଯ୍ୟନ୍ତ ଲ୍ୟାପଟପ୍ ଆମ ପାଖରେ ଆଭେଲେବୁଲ ରହିଯାଉଛି। ସବୁଯାକ ଲେଟେଷ୍ଟ ଫିଚର ସାଙ୍ଗରେ ଯୋଉ ଫିଚର୍ସ ଆପଣ ମାନେ ନ୍ୟୁ ଲ୍ୟାପଟପ୍ରେ ପାଇବେ, ଯୋଉଟା ଆପଣ 11 ଜେନେରେସନ 10 ଜେନେରେସନ ଯୋଉ ଲ୍ୟାପଟପ୍ ଯୋଉ ଫିଚର ଗୁଡ଼ା ପାଉଛନ୍ତି ସେ ଫିଚର୍ସ ଗୁଡ଼ାକ ଆମେ ଆପଣଙ୍କୁ 6 ଜେନେରେସନ 7 ଜେନେରେସନ ଆପଣ ସେ ଫିଚର ଗୁଡ଼ାକ ଦେଇପାରିବେ। ଆଉ ଆମର ସବୁଯାକ ଇମ୍ପୋର୍ଟେଡ ଲ୍ୟାପଟପ୍ ରହୁଛି, 8++ କଣ୍ଡିସନ ରହୁଛି, ଆଉ ସବୁଯାକ ଭଲ ବ୍ୟାଟେରୀ ବ୍ୟାକଅପ୍ ସାଙ୍ଗରେ ସ୍କ୍ରାଚଲେସ୍ ନୋ ଇଣ୍ଡିଆନ ରିଫର୍ବିଶ୍ଡ ପଲିସ୍ ଲ୍ୟାପଟପ୍ ପିଓର ଇମ୍ପୋର୍ଟେଡ 8++ କଣ୍ଡିସନ ଲ୍ୟାପଟପ୍ ଆମ ପାଖରେ ଆଭେଲେବୁଲ ରହୁଛି। ତ ସାର୍ ମୁଁ ବାସ୍ ଆପଣଙ୍କୁ ଗୋଟେ କଥା ଏଇଠି କହିବା ପାଇଁ ଚାହିଁବି, ଯେତେବେଳେ ଆମେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ ହଉ କି ସେକେଣ୍ଡ ହ୍ୟାଣ୍ଡ ଜିନିଷ ଆମେ ଯାହା ବି କିଣିବା ପାଇଁ ଗୋଟେ ମାଇଣ୍ଡ ସେଟ୍ କରୁ, ଆମ ମାଇଣ୍ଡରେ ଆମେ ଅଲରେଡି ଗୋଟେ ଆମାଉଣ୍ଟ ସେଟ୍ କରିଦେଇଥାଉ ଯେହେତୁ ଆମେ ସେକେଣ୍ଡ ହ୍ୟାଣ୍ଡ ଜିନିଷ କିଣିବୁ। ତ ଲ୍ୟାପଟପ୍ରେ କଣ ହୁଏ ନା, ମୁଁ ଯେତିକି ମୋର ଯେତିକି ଆଇଡିଆ ଅଛି, ଲ୍ୟାପଟପ୍ ଯେତେବେଳେ ଆମେ ସେକେଣ୍ଡ ହ୍ୟାଣ୍ଡ ପାଇଁ ଆମେ ଯେତେବେଳେ ବୁଝୁ ସେ ଟାଇମ୍ରେ ସେ ଆମକୁ କିଛି ପ୍ରାଇସ୍ ଏମିତି 25-30 ମାନେ ହଜାର କଥା କହୁଛି, 25,000 30,000 ଏଇ ଟାଇପ୍ର ଆମକୁ ସେମାନେ କୁହନ୍ତି। ତ ସେଇ ଆମାଉଣ୍ଟରେ ଆଜିକା ଟାଇମ୍ରେ ଆମେ ତା ଦେହରେ କିଛି ଆମାଉଣ୍ଟ ମିଶେଇଦେଲେ ଆମେ ନୂଆ ବି କିଣିପାରିବୁ, ବଟ୍ ଏଠୁ ଆମର ଯୋଉ ଗ୍ଲୋବାଲ୍ ଆଇଟି ଜୋନ୍ରୁ ଯଦି ଆମେ ଆସୁଛୁ ପରଚେଜ୍ କରିବା ପାଇଁ, ତ ଆମେ ଏଇ ଯୋଉ ସେକେଣ୍ଡ ହ୍ୟାଣ୍ଡ ଜିନିଷର ଆମର ରେଟ୍ କ'ଣ କେମିତି ରହିବ ଆମ ହିସାବରେ, କାରଣ ମିଡିଲ୍ କ୍ଲାସ୍ ଫ୍ୟାମିଲି ହିସାବରେ ଆମେ ଗୋଟେ କିଛି ସେମିତି ଗୋଟେ ମାନେ ଭଲ ପ୍ରାଇସ୍ରେ ଆମେ ପାଇପାରିବୁ? ନିଶ୍ଚିନ୍ତ ଆଜ୍ଞା, ଗୋଟେ ଭଲ ପ୍ରାଇସ୍ରେ ଲ୍ୟାପଟପ୍ ମିଳିବ ଆମକୁ, 5,000 ଟଙ୍କା ସ୍ଟାର୍ଟିଂରେ ଲ୍ୟାପଟପ୍ ରହୁଛି। 5,000 ଟଙ୍କା ଗାଇଜ ଶୁଣନ୍ତୁ ସାର୍ କଣ କହିଲେ ଭଲସେ, 5,000 ଟଙ୍କା, 5,000 ଟଙ୍କାରେ ବହୁତ ଭଲ ବ୍ରାଣ୍ଡର ଲ୍ୟାପଟପ୍, 5,000 ସାର୍ କେତେ ପର୍ଯ୍ୟନ୍ତ? 5,000-20,500 ପର୍ଯ୍ୟନ୍ତ ଲ୍ୟାପଟପ୍ ରହୁଛି, କିନ୍ତୁ ଆମେ ପର୍ସନାଲି ମୁଁ କହିବି ଆପଣଙ୍କୁ 5,000 ଟଙ୍କା ଭିତରେ ଯୋଉ ଲ୍ୟାପଟପ୍ ଆପଣ ଦେଖୁଛନ୍ତି ସେଟା ଆମେ ରେକମେଣ୍ଡେସନ କରିବୁନୁ, କିନ୍ତୁ ତା ଦେହରେ ଲେଟେଷ୍ଟ ଫିଚର୍ସ ରହିବନି, ସେଟା ଆପଡେଟେଡ୍ ରହିବ। ଆମେ ଯୋଉ ଲ୍ୟାପଟପ୍ ଆପଣ ଦେବୁ ଯୋଉ ଲେଟେଷ୍ଟ ଫିଚର୍ସ ଆଣି ଯୋଉମାନେ କି ଆଉ 5 ବର୍ଷ ଚଲେଇ ପାରିବେ। ଗୋଟେ ଲ୍ୟାପଟପ୍ ଆପଣ କିଣିବେ ଯଦି 10,000 କି 15,000 5,000 ଇନଭେଷ୍ଟ କରିବେ, ଆଉ ଯଦି ଆପଣ 10,000 ଇନଭେଷ୍ଟ କରିବେ ଆପଣ ଲେଟେଷ୍ଟ ଫିଚର୍ ମାନେ ଆଉ 5-7 ବର୍ଷ ଆପଣ ସେ ଲ୍ୟାପଟପ୍ ୟୁଜ୍ କରିବେ। ତ ଗାଇସ୍ ଏଇଠି ଗୋଟେ ସାର୍ଙ୍କର ଛୋଟିଆ କଥାଟାକୁ ଟିକେ ମାଇଣ୍ଡରେ ଆଣନ୍ତୁ, କୌଣସି ବି ବିଜନେସମ୍ୟାନ ଏ କଥାଟାକୁ କୁହେନି କାହିଁକି ନା ତା ବିଜନେସ ଉପରେ ଇଫେକ୍ଟ ପଡେ, କିନ୍ତୁ ସାର୍ ଏଠି ଆମକୁ କ୍ଲିୟର କରିଦେଲେ ଯେ ସାର୍ କେବେ ନିଜେ ଆପଣଙ୍କୁ ରେକମେଣ୍ଡ କରିବେନି ଯେ ଆପଣ 5,000 ଟଙ୍କା ଦେଇକି ଗୋଟେ ଲ୍ୟାପଟପ୍ ନିଅନ୍ତୁ, କାହିଁକି ନା ମାନେ ସାର୍ ଜଣେ ବିଜନେସମ୍ୟାନ ହିସାବରେ ସେ କହିଦେବେ ଯେ ହଁ ମୋ ପାଖରେ 5,000 ଟଙ୍କିଆ ଲ୍ୟାପଟପ୍ ବି ଅଛି ଆସିକି ନେଇକି ଯାଅ, ସାର୍ଙ୍କର ଲାଭ ତା ଦେହରେ ମାନେ ବିଜନେସର ପ୍ରଫିଟ୍ ହେଉଛି, କିନ୍ତୁ ସାର୍ କଷ୍ଟମର ମାନଙ୍କର ପ୍ରଫିଟ୍ ଦେଖୁଛନ୍ତି, ସେଥିପାଇଁ ସିଏ ଡାଇରେକ୍ଟ ଭିଡିଓରେ କହୁଛନ୍ତି ଯେ ମୁଁ କେବେ କଷ୍ଟମରକୁ ରେକମେଣ୍ଡ କରିବିନି ଯେ 5,000 ଟଙ୍କାରେ ଆପଣ ଲ୍ୟାପଟପ୍ ନିଅନ୍ତୁ, କାହିଁକି ନା ତା ଦେହରେ ବହୁତ ସାରା ଫିଚର ରହୁଛନ୍ତି ସାର୍ କହିଲେ, ବହୁତ ସାରା ଡ୍ରବ୍ୟାକ୍ ରହୁଛି ଯୋଉଟାକି ଆପଣ ଆଉ 5 ବର୍ଷ ଆଉ 4 ବର୍ଷ ଆପଣ ୟୁଜ୍ କରିପାରିବେନି, ଆପଣ ପଇସା ଦେଇକି ନେବେ ବର୍ଷ 1.5 ବର୍ଷ ଆଗେ ତାକୁ ୟୁଜ୍ କରିବେନି, ପକେଟ୍ ଦେବେ, ଆମେ ଗୋଟେ ସେକେଣ୍ଡ ହ୍ୟାଣ୍ଡ କିଣିଥିଲୁ ତାର କିଛି କାମ କରୁନି, ସେଥିପାଇଁ କି ଆମେ ଯେଉଁ ଲ୍ୟାପଟପ୍ ଆପଣ ଦେଉଛୁ ଯେଉଁ 13,500 ଷ୍ଟାର୍ଟ ହେଉଛି, ସେଥିରେ ଆପଣଙ୍କୁ 4GB i5 4 ଜେନେରେସନ 6 ଜେନେରେସନ 5 ଜେନେରେସନ 7 ଜେନେରେସନ 8 ଜେନେରେସନ
ଏଇ ଯେଉଁ ଲ୍ୟାପଟପ୍ ଆପଣ ଦେଉଛୁ ସେଇଟା ଆପଣ ଆଉ 5 ବର୍ଷ ଆପଣ ତାକୁ ୟୁଜ୍ କରିପାରିବେ, ତାର ଯେତିକି ଫିଚର୍ସ ଆପଣ ଲେଟେଷ୍ଟ ଫିଚର୍ସ ଯେଉଁ ଆପଣ ଟ୍ୟାଲି କରିବେ କମ୍ପେୟାର କରିବେ ସେଟା ସେମ୍ ଟୁ ସେମ୍ ରହିବ। ଆଜ୍ଞା, ତ ମତେ ବହୁତ ଖୁସି ଲାଗିଲା ସାର୍ଙ୍କର ଏଇ ଯେଉଁ ପଦେ କଥା ଯିଏ ମାନେ ସାର୍ କହିଲେ, ଏଇଟା ହଉଛି ଗୋଟେ ଜେନୁଇନ୍ ଆଣ୍ଡ ଗୋଟେ ଲୟାଲ ବିଜନେସମ୍ୟାନ୍ ର ଗୋଟେ ସାଇନ୍ ଏଇଟା, ଯେ ଆମେ କୌଣସି ପ୍ରକାରର ଭୁଲ ଭାଲ କଥା କହିକି କଷ୍ଟମର ମାନଙ୍କୁ ମାନେ ଅବହେଳା କରିବାର ନାହିଁ। ଆମେ ଯାହା କହୁଛେ ଆମେ ଠିକ କଥା କହୁଛେ, ଆଉ ଆମ ବିଜନେସ ଟାକୁ ଆମେ ଠିକ ୱେରେ ଆଗକୁ ନେଇକି ଯାଉ। ଆଜ୍ଞା, ପ୍ରତି ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ରେ ଆମେ 3 ମାସ ୱାରେଣ୍ଟି ଦେଉଛୁ ଇନ୍ ମଦରବୋର୍ଡ, ଓନ୍ଲି ମଦରବୋର୍ଡ ଦେଇ। ମାନେ ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ରେ ଆପଣ 3 ମାସ ୱାରେଣ୍ଟି ବି ଦେଉଛନ୍ତି ଗାଇସ୍? ବର୍ଷେ, ଶୁଣନ୍ତୁ, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି, ବୋଧେ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଜିନିଷରେ କୌଣସି ଜିନିଷରେ ୱାରେଣ୍ଟି ମିଳେ କାହିଁ ମୁଁ ତ ଶୁଣିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ସାର୍ଙ୍କଠୁ ଶୁଣୁଛି ଯେ ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ରେ ଗ୍ଲୋବାଲ ଆଇଟି ଜୋନ୍ 3 ମାସର ୱାରେଣ୍ଟି ଦେଉଛି। ଏଇଟା ସବୁଠୁ ଗୋଟେ ଭଲ କଥା ଏବଂ ସବୁଠୁ ବଡ଼ କଥା ସାର୍, ଏଥିପାଇଁ ମୁଁ ଆପଣଙ୍କୁ ଥ୍ୟାଙ୍କସ୍ ଜଣେଇବି ଯେ ଆପଣ ଏଇ ଟାଇପ୍ର ସୁବିଧା କଷ୍ଟମର ମାନଙ୍କୁ ପ୍ରୋଭାଇଡ୍ କରୁଛନ୍ତି। ଆଣ୍ଡ ସାର୍, ଏବେ ମୁଁ ଗୋଟେ ଜିନିଷ ପଚାରିବା ପାଇଁ ଚାହିଁବି, ଯେମିତିକି ଆମର ଗ୍ଲୋବାଲ ଆଇଟି ଜୋନ୍ରେ ସବୁ ବ୍ରାଣ୍ଡର ନ୍ୟୁ ମଦରବୋର୍ଡ ଆପଣ ସପ୍ଲାଇ କରୁଛନ୍ତି, ନିଜେ ଗ୍ଲୋବାଲ ଆଇଟି ଜୋନ୍ ସପ୍ଲାଇ କରୁଛି, ତ ତାର କେମିତି କ'ଣ ରହୁଛି ମାନେ ମଦରବୋର୍ଡର କ'ଣ କେମିତି ରହୁଛି ସବୁ? ମଦରବୋର୍ଡ ଆପଣ ଆମେ ଅଲ୍ ଇଣ୍ଡିଆ ସପ୍ଲାଇ କରୁଛୁ। ଅଲ୍ ଇଣ୍ଡିଆରେ ଯେଉଁଠି ବି ଆପଣ ଲ୍ୟାପଟପ୍ ମଦରବୋର୍ଡ କୋଉଠି ବି ଅଲ୍ ଇଣ୍ଡିଆ, ଅଲ୍ ଇଣ୍ଡିଆ ମିନ୍ସ ଧରି ନିଅନ୍ତୁ ଗୋଟେ ପିଲାଟେ ଗୋଆରେ ବସିଛି, ଆଜ୍ଞା, ସେ ଯଦି ଚାହିଁବ ଗ୍ଲୋବାଲ ଆଇଟି ଜୋନ୍ରୁ ମଦରବୋର୍ଡ ନେଇପାରିବେ, ମାନେ ସେଟା ଅନଲାଇନ୍ ଅର୍ଡର୍ କରିବେ ଭିଜିଟ୍ କରିବେ। ସେଇ ସାଇଟ୍ ନାଁଟା ଟିକେ www.globalitizone.net www.globalitizone.net ଗାଇସ୍ ଟିକେ ଭଲସେ ମନେ ରଖନ୍ତୁ, www.globalitizone.net ସାଇଟ୍ରେ ଭିଜିଟ୍ କରିକି ଆପଣ ନ୍ୟୁ ମଦରବୋର୍ଡ ଆପଣ ଅନଲାଇନ୍ ଅଲ୍ ଇଣ୍ଡିଆ କେଉଁଠି ବି ଆପଣ ବସିକି ଆମେ ପରଚେସ୍ କରିପାରିବେ। ଆପଣ ଆମ ଅଲ୍ ଇଣ୍ଡିଆ ଡେଲିଭରି ଫାସିଲିଟି ଅଛି, ଅଲ୍ ଇଣ୍ଡିଆ ସର୍ଭିସ୍ ଯୋଉ କାର୍ଗୋ ଆପଣ ସର୍ଭେ ଯୋଉ କୋରିଅର ଫାସିଲିଟି ବି ରହୁଛି। ୱାଓ, ତାହେଲେ ବହୁତ ବଢିଆ କଥା ସାର୍। ତ ସାର୍, ମୋର ଆପଣ ଯେହେତୁ ଆପଣ ମଦରବୋର୍ଡ ସପ୍ଲାଇ କରୁଛନ୍ତି, ତ ଧରି ନିଅନ୍ତୁ ଜଣେ ନୂଆ ଗୋଟେ ତାଙ୍କର ଛୋଟ ସପ୍ ସିଓ ଗୋଟେ ଖୋଲିଛନ୍ତି ଏଇସବୁ ଆସେସୋରିଜ୍ର, ତ ସିଏ ଯଦି ଚାହିଁବେ ତ ଆପଣଙ୍କ ପାଖକୁ ଆସିକି ବି ସେ କିଛି ପିସ୍ ବି, ଯେମିତି ଧରି ନିଅନ୍ତୁ ମୁଁ ଗୋଟେ ଦୋକାନଟେ କରିଛି ମତେ 6-7 ପିସ୍ ଦରକାର, ମୁଁ ଆସିକି ବି ତ ଆପଣଙ୍କ ପାଖରୁ ନେଇପାରିବି। ଚିନ୍ତା ନିଶ୍ଚିନ୍ତ, ଆପଣ ସିଙ୍ଗିଲ ପିସ୍ ବି ନେଇପାରିବେ, ଆପଣ 5 ପିସ୍ ନେଇପାରିବେ। ଯଦି ଆପଣ 5 ପିସ୍ ବ୍ଲକ ବଲ୍କ କ୍ୱାଣ୍ଟିଟି ନେଉଛନ୍ତି ତାହେଲେ ଆପଣଙ୍କୁ ମିନିମମ୍ 2% ରେଟ୍ ଉପରେ 2% ଡିସ୍କାଉଣ୍ଟ ମିଳିବ। ସୋ ଗାଇସ୍, ଯେମିତି ସାର୍ କହିଲେ ଯେ ଆପଣ ଯଦି ଗୋଟେ ମାନେ କ'ଣ ଗୋଟେ ଭଲ କ୍ୱାଣ୍ଟିଟିର ଯଦି ଆପଣ ମଦରବୋର୍ଡ ଏଠୁ ପରଚେଜ୍ କରୁଛନ୍ତି ତାହେଲେ ଆପଣଙ୍କୁ 2%ର ଡିସ୍କାଉଣ୍ଟ ମିଳୁଛି। ଓକେ, ତ ସାର୍ ମୁଁ ଏବେ ଆପଣଙ୍କୁ ଗୋଟେ କଥା ବୁଝିବା ପାଇଁ ଚାହିଁବି, ଧରି ନିଅନ୍ତୁ ଆମେ ଲ୍ୟାପଟପ୍ଟା ଆପଣଙ୍କଠୁ କିଣିକି ନେଲୁ, ତ ଆମର 3 ମାସ ଯାଏ ୱାରେଣ୍ଟି ରହୁଛି, ତାପରେ ଧରି ନିଅନ୍ତୁ ମୋର କିଛି ବି ଇସ୍ୟୁ ହେଲା ଲ୍ୟାପଟପ୍ରେ, ମୁଁ ଆପଣଙ୍କ ପାଖକୁ ଆସିଲି ରିପେୟାର କରିବା ପାଇଁ, ତ ଯେହେତୁ ମୁଁ ଆପଣଙ୍କଠୁ ହିଁ କିଣିକି ନେଇଥିଲି, ତ ତା ପାଇଁ କିଛି ଗୋଟେ କଷ୍ଟମର ମାନଙ୍କ ପାଇଁ କିଛି ଫାସିଲିଟି ରହୁଛି? ନିଶ୍ଚିତ, ଯଦି ଆପଣ ଆମଠୁ ପରଚେସ୍ କରିଛନ୍ତି ତାହେଲେ ଆମେ ଯେଉଁ ସର୍ଭିସ୍ କରିବା ଆମଠୁ, ତାହେଲେ ସର୍ଭିସ୍ ଉପରେ ଆମେ 2% ଡିସ୍କାଉଣ୍ଟ ଦେବୁ, ଓନ୍ଲି ସର୍ଭିସ୍ ଚାର୍ଜ ଉପରେ, ନଟ୍ ସ୍କୋୟାର ପାର୍ଟ, ଓନ୍ଲି ସର୍ଭିସ୍ ଉପରେ ଆମେ 2% ରିହାତି, ମାନେ ଆ ଉପରେ ବି ଡିସ୍କାଉଣ୍ଟ ମିଳୁଛି। ଯଦି ଆପଣ ଗ୍ଲୋବାଲ ଆଇଟି ଜୋନ୍ରୁ ଲ୍ୟାପଟପ୍ କିଣୁଛନ୍ତି, ଦେନ୍ 3 ମାସ ପରେ ଯଦି ଲ୍ୟାପଟପ୍ରେ କିଛି ଇସ୍ୟୁ ବାହାରୁଛି, ତ ଆପଣ ଯଦି ଏଇଠିକି ହିଁ ନେଇକି ଆସିବେ ସଜାଡ଼ିବା ପାଇଁ, ତାହେଲେ ପାର୍ଟସ୍ ଯାହା ଲାଗିବ ତାକୁ ଛାଡ଼ି ସାରିଲା ପରେ ସର୍ଭିସିଂ ଚାର୍ଜ ଯାହା ରହିବ ତା ଉପରେ ବି 2% ଡିସ୍କାଉଣ୍ଟ କଷ୍ଟମର ମାନଙ୍କୁ ଦଉଛି ଗ୍ଲୋବାଲ ଆଇଟି ଜୋନ୍। ତ ଏଇଟା ବହୁତ ମାନେ ବଢିଆ ଲାଗିଲା ମତେ ଶୁଣିକି, ବହୁତ ଭଲ ଜିନିଷଟା ବି। ତ ସାର୍, ମୁଁ ଗୋଟେ ଜିନିଷ ଶୁଣିବା ପାଇଁ ପାଇଛି ଯେ ଗ୍ଲୋବାଲ ଆଇଟି ଜୋନ୍ ଷ୍ଟୁଡେଣ୍ଟ ମାନଙ୍କୁ ବହୁତ ସପୋର୍ଟ କରୁଛି, ମାନେ ଯେମିତିକି ମୁଁ ଆମର ଭିୟର୍ସ ମାନଙ୍କୁ ବି କହିବା ପାଇଁ ଚାହିଁବି, ଗ୍ଲୋବାଲ ଆଇଟି ଜୋନ୍କୁ ଯଦି ଜଣେ ପାଠ ପଢୁଥିବା ପିଲା, ଯେଉଁମାନଙ୍କର ଯେମିତି ଆମର ଇଞ୍ଜିନିୟରିଂ ପିଲା ଅଛନ୍ତି ବି, ଏବେ ବହୁତ ସାରା ମାନେ ସବୁ ପାଠରେ ଏବେ ଆମକୁ ଲ୍ୟାପଟପ୍ ଦରକାର ପଡୁଛି, କାରଣ ଅନଲାଇନ୍ ସବୁ ସିଷ୍ଟମ ହେଇଗଲାଣି, ସବୁ ଲ୍ୟାପଟପ୍ ଦରକାର ପଡୁଛି। ଆଣ୍ଡ ମୁଁ ଶୁଣିଛି ଗ୍ଲୋବାଲ ଆଇଟି ଜୋନ୍ ଷ୍ଟୁଡେଣ୍ଟ ମାନଙ୍କୁ ସପୋର୍ଟ କରୁଛି, ଆଣ୍ଡ କୋଉ ଟାଇପ୍ର ସପୋର୍ଟ କରୁଛି ମୁଁ ଆପଣମାନଙ୍କୁ କହିଦେଉଛି। ଯଦି ଜଣେ ପାଠ ପଢୁଥିବା ପିଲା ମାନେ ଗୋଟେ ଷ୍ଟୁଡେଣ୍ଟ ଯଦି ଗ୍ଲୋବାଲ ଆଇଟି ଜୋନ୍କୁ ଆସୁଛି ଲ୍ୟାପଟପ୍ କିଣିବା ପାଇଁ, ତାହେଲେ ସାର୍ ପର୍ଟିକୁଲାର ଷ୍ଟୁଡେଣ୍ଟ ମାନଙ୍କୁ କିଛି ଗୋଟେ ଡିସ୍କାଉଣ୍ଟ ଦେଉଛନ୍ତି ସାର୍, ସୋ ସାର୍ ଆପଣ କେତେ ପରସେଣ୍ଟ ଡିସ୍କାଉଣ୍ଟ ଦେଉଛନ୍ତି ଷ୍ଟୁଡେଣ୍ଟ ମାନଙ୍କୁ? ଯଦି ଲ୍ୟାପଟପ୍ ରିପେୟାରିଂରେ 2% ଦେଉଛୁ, ଆଉ ଯଦି ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ ଆମକୁ ପରଚେସ୍ କରନ୍ତି ତା ଦେହରେ ଆମର 1% ଡିସ୍କାଉଣ୍ଟ ଦେଉଛୁ, ଓନ୍ଲି ସ୍ପେଶାଲି
ଯଦି ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ମାନଙ୍କୁ ମାନେ ଷ୍ଟୁଡେଣ୍ଟ ମାନଙ୍କୁ ଆପଣ ଲ୍ୟାପଟପ୍ ଯଦି ସେ କିଣୁଛନ୍ତି ଆପଣଙ୍କର ଲ୍ୟାପଟପ୍ର ରେଟ୍ ଯାହା ରହୁଛି ସେଥିରୁ 1% ଡିସକାଉଣ୍ଟ ଦେଉଛନ୍ତି ପ୍ଲସ୍ ଯଦି ସେମାନେ ଷ୍ଟୁଡେଣ୍ଟ ମାନେ ଯଦି ଆସିବେ ରିପେୟାର କରିବା ପାଇଁ 2% ତା ଉପରେ 2% ଡିସକାଉଣ୍ଟ ୱାଓ ଗାଇସ୍ ମାନେ ବହୁତ ଖୁସି ଲାଗିଲା ଶୁଣିକି ଯେ ସାର୍ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଏତେ ସାରା ଫାସିଲିଟିଜ୍ ରଖିଛନ୍ତି ଆଣ୍ଡ ଆପଣମାନଙ୍କୁ ବି ଭଲ ଲାଗୁଥିବ ଯେ ଜଣେ ବିଜନେସ୍ ମ୍ୟାନ୍ ହେଇକି ତାଙ୍କ ବିଜନେସ୍ କଥା ଏତେ ନ ଭାବିକି ସିଏ ଷ୍ଟୁଡେଣ୍ଟ ମାନଙ୍କ ପ୍ରତି ବହୁତ ଫୋକସ୍ ରଖୁଛନ୍ତି ଯୋଉ ପିଲାମାନେ ମାନେ ପରଚେସ୍ କରିପାରୁନାହାନ୍ତି ସେଇ ଆମାଉଣ୍ଟ ତାଙ୍କ ପାଖରେ ନାହିଁ ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ସେମାନେ ବିଲଙ୍ଗ କରୁଛନ୍ତି ଦେନ୍ ସେମାନେ ଏଠି ଆସିକି ଭଲ ବ୍ରାଣ୍ଡର ଭଲ ଜିନିଷ ଜେନୁଇନ୍ ଜିନିଷ ସେମାନେ କମ୍ ରେଟ୍ରେ କିଣିପାରିବେ ଆଣ୍ଡ ରେଟ୍ ଉପରେ ବି ପୁଣି ସାର୍ ତାଙ୍କୁ 1% ଡିସକାଉଣ୍ଟ ବି ଦେଉଛନ୍ତି ସୋ ସାର୍ ଥ୍ୟାଙ୍କ ୟୁ ଭେରି ମଚ୍ ଏ ଟାଇପ୍ର ଆପଣ ଗୋଟେ ଷ୍ଟେପ୍ ନେଇଛନ୍ତି ବଢିଆ ଲାଗିଲା ଖୁସି ଲାଗିଲା ଶୁଣିକି ଆଣ୍ଡ ଏବେ ସାର୍ ଆମେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଏ ଯାହା ବି ସବୁ ଆପଣ ଦେଖୁଛନ୍ତି ଲ୍ୟାପଟପ୍ରେ ଏ ଯାହା ବି ସବୁ ଭିଡିଓ ଚାଲିଛି ସବୁ ସାର୍ 4K ଭିଡିଓ ସାର୍ ସବୁ 4K ଭିଡିଓ ସବୁ ଚାଲିଛି ସବୁଯାକ ଫୁଲ୍ HD IPS ଡିସପ୍ଲେ ରହୁଛି ଆଉ 2 hours ବ୍ୟାଟେରୀ ବ୍ୟାକ୍ଅପ୍ ରହୁଛି ଲ୍ୟାପଟପ୍ରେ ସବୁଯାକ ନିଟ୍ କଣ୍ଡିସନ୍ A++ ପିଓର ଇମ୍ପୋର୍ଟେଡ୍ ଲ୍ୟାପଟପ୍ ରହୁଛି ଲ୍ୟାପଟପ୍ ବିକୁଛୁ ଏଥିରେ ୱିଦାଉଟ୍ ସ୍କ୍ରାଚ୍ ସ୍କ୍ରାଚଲେସ୍ ଲ୍ୟାପଟପ୍ ପିଓର ଇମ୍ପୋର୍ଟେଡ୍ ନଟ୍ ଇଣ୍ଡିଆନ୍ ଲ୍ୟାପଟପ୍ ଇଣ୍ଡିଆନ୍ ଲ୍ୟାପଟପ୍ ନୁହଁ ଏଇଟା ବାହାର କଣ୍ଟ୍ରିରୁ ଆମେ ଇମ୍ପୋର୍ଟ କରିକି ଲ୍ୟାପଟପ୍ ଦେଉଛୁ ଆଉ ଏଥିରେ ଆମକୁ 3 ମାସ ମଦରବୋର୍ଡ ଉପରେ ମଧ୍ୟ ୱାରେଣ୍ଟି ଆମକୁ ୱାରେଣ୍ଟି ହେଉଛି ଆଉ ଷ୍ଟୁଡେଣ୍ଟ ଯଦି ଆପଣ ନେବେ ତାହେଲେ ଆପଣ 4 ମାସ ୱାରେଣ୍ଟି ଦେବେ ଷ୍ଟୁଡେଣ୍ଟ ପରଚେସ୍ କରୁଛନ୍ତି ପର୍ଟିକୁଲାର ଷ୍ଟୁଡେଣ୍ଟ ପାଇଁ କାହିଁକିନା ଆମେ ଏଇଟା ଜାଣିଛୁ ଯଦି ଗୋଟେ ଷ୍ଟୁଡେଣ୍ଟ ଇଞ୍ଜିନିୟରିଂ ହେଉ ମେଡ଼ିକାଲ ହେଉ କୌଣସି ଫିଲ୍ଡର ଷ୍ଟୁଡେଣ୍ଟ ହୁଅନ୍ତୁ ଯଦି କମ୍ପ୍ୟୁଟରର ତାଙ୍କର ନିଡ଼ି ଆବଶ୍ୟକ ରହୁଛି ସେମାନେ ମିନିମମ୍ 50,000-60,000 ନୂଆ ଲ୍ୟାପଟପ୍ କିଣିବା ପାଇଁ ତାଙ୍କର ଆବଶ୍ୟକ ରହୁଛି ଆମେ ସେଇ ଫିଚର୍ ସେଇ ଲେଟେଷ୍ଟ ଫିଚର୍ ସେଇ ସ୍କ୍ରାଚେସ୍ କନ୍ସର୍ନ ଜଷ୍ଟ ଲାଇକ୍ ବ୍ରାଣ୍ଡ ନ୍ୟୁ ସେଇଭଳିଆ ଲ୍ୟାପଟପ୍ ଆମେ ଆପଣଙ୍କୁ କମ୍ ରେଟ୍ରେ ଦିଆଯାଉଛି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯୋଉ ରହୁଛି ଆମର ଯୋଉଟା ୱାରେଣ୍ଟି ପିରିୟଡ ଯୋଉଟା ରହୁଛି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ସାର୍ ତାଙ୍କ ଫର୍ରୁ 1 month ଏକ୍ସଟ୍ରା ଦଉଛନ୍ତି ମାନେ 3 ମାସ ଜାଗାରେ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ୱାରେଣ୍ଟି ରହୁଛି 4 ମାସ ରାଇଟ୍ ସାର୍ ଆଜ୍ଞା 4 ମାସ ତ ମୁଁ କଣ କହିବି ମତେ ବହୁତ ଖୁସି ଲାଗୁଛି ଏସବୁ ଜିନିଷ ଶୁଣିକି ଆଣ୍ଡ ସାର୍ ଏବେ ଆମେ ଆଉ ଗୋଟେ କଥା ଟିକେ ଡିସକସ୍ କରିବା ଆମର ଯାହା ବି ସବୁ ଲ୍ୟାପଟପ୍ର ଆସେସୋରିଜ୍ ରହୁଛି ଆଣ୍ଡ ଡେସ୍କଟପ୍ର ବି ଯୋଉ ଆସେସୋରିଜ୍ ରହୁଛି ତାକୁ ବି ଆପଣ ସପ୍ଲାଇ କରୁଛନ୍ତି ତ ସେସବୁ କଣ ସେସବୁ ଜିନିଷ କଣ କେମିତି କଣ ସବୁ ଲ୍ୟାପଟପ୍ର ଆସେସୋରିଜ୍ ରଖିଛୁ ଯେମିତିକି ଲ୍ୟାପଟପ୍ର ସ୍କ୍ରିନ୍ ଫୁଲ୍ HD ସ୍କ୍ରିନ୍ ଟଚ୍ ସ୍କ୍ରିନ୍ ଲ୍ୟାପଟପ୍ ବ୍ୟାଟେରୀ ଇଣ୍ଟରନାଲ୍ ବ୍ୟାଟେରୀ ଏକ୍ସଟର୍ନାଲ୍ ବ୍ୟାଟେରୀ ଲ୍ୟାପଟପ୍ କିବୋର୍ଡ଼ସ୍ ଲ୍ୟାପଟପ୍ ବେସ୍ ଟଚ୍ ପ୍ୟାଡ୍ ABCD ଲ୍ୟାପଟପ୍ର ଡିସପ୍ଲେ କେବୁଲ୍ ଲ୍ୟାପଟପ୍ର ଫ୍ୟାନ୍ ଲ୍ୟାପଟପ୍ ହିଟ୍ସିଂ ଲ୍ୟାପଟପ୍ ଆମେ ତ ମଦରବୋର୍ଡ଼ ହୋଲ୍ସେଲ୍ କରୁଛୁ ମଦରବୋର୍ଡ଼ର ଆଉ ବାକି ରହିଲା ଲ୍ୟାପଟପ୍ ମ୍ୟାକ୍ବୁକ୍ ଗେମିଂ ଲ୍ୟାପଟପ୍ ମ୍ୟାକ୍ବୁକ୍ ତା'ର ପାର୍ଟସ୍ ରିପେୟାରିଂ ଏଭ୍ରି ପାର୍ଟସ୍ ଏନି ମଡ଼େଲ୍ସ କୌଣସି ଏମିତି କୌଣସି ଲ୍ୟାପଟପ୍ ନାହିଁ ଯେଉଁ ମଡ଼େଲ୍ ଆମେ ରିପେୟାରିଂ କରୁନାହିଁ ସ୍ପେୟାର ପାର୍ଟସ୍ର ଆମ ପାଖରେ ରହୁନାହିଁ ସବୁ ସ୍ପେୟାର ପାର୍ଟସ୍ ଆମ ପାଖରେ ଆଭେଲେବୁଲ୍ ହେଉଛି ଗେମିଂ ଖାସ କରି ଗେମିଂର ମଦରବୋର୍ଡ଼ସ୍ ଗେମିଂର ସ୍ପେୟାର ପାର୍ଟସ୍ ଗେମିଂର ସ୍କ୍ରିନ୍ ମ୍ୟାକ୍ବୁକ୍ର ୱିଥ୍ ପ୍ୟାନେଲ୍ ୱିଥ୍ ବେଜର୍ ଫୁଲ୍ ସ୍କ୍ରିନ୍ ଟଚ୍ ସ୍କ୍ରିନ୍ ସବୁ ଆମ ପାଖରେ ଆଭେଲେବୁଲ୍ ତ ସାର୍ ଆଉ ଗୋଟେ କଥା ବି ମୁଁ ଆପଣଙ୍କ ପାଇଁ ପଚାରିବା ପାଇଁ ଚାହୁଁଛି କାରଣ ଆଉ ଗୋଟେ କଥା ବି ମୁଁ ଶୁଣିଛି ଯେ ଧରି ନିଅନ୍ତୁ ଗୋଟେ ପିଲା ପାଖରେ ଅଲରେଡି ଗୋଟେ ଲ୍ୟାପଟପ୍ ଅଛି ତାର ନିଜର ଲ୍ୟାପଟପ୍ ସେଟା ପୁରୁଣା ହେଇଯାଇଛି ମୁଁ ଯେତିକି ଶୁଣିଛି ମୁଁ ମତେ କହିଲେ ପିଲାମାନେ ଯେ ଗ୍ଲୋବାଲ୍ IT ଜୋନ୍ରେ ଏ ଫାସିଲିଟି ମିଳୁଛି ତ ମୁଁ ସେଇ ଜିନିଷଟା ଆପଣଙ୍କ ପାଖରୁ କ୍ଲିୟର ହେବା ପାଇଁ ଚାହୁଁଛି ଧରି ନିଅନ୍ତୁ ମୋ ପାଖରେ ଗୋଟେ ଲ୍ୟାପଟପ୍ ଅଛି ତ ମୁଁ ସେଇଟା ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛି ମତେ ଲାଗୁଛି ଯେ ମୋ ଲ୍ୟାପଟପ୍ଟା ବହୁତ ପୁରୁଣା ହେଇଯାଇଛି ଆଣ୍ଡ ଗ୍ଲୋବାଲ୍ IT ଜୋନ୍ରେ ଯୋଉ ବି ଲ୍ୟାପଟପ୍ ମିଳୁଛି ମୋ ଲ୍ୟାପଟପ୍ ଠୁ ସେଇଟା ଟିକେ ବେଟର ଅଛି ମାନେ ବେଟର କଣ୍ଡିସନ ତାର ଅଛି ସୋ ମୁଁ ଯଦି ସେ ଲ୍ୟାପଟପ୍ଟାକୁ ଆଣିକି ଆପଣଙ୍କୁ ଦେଇଦେବି ତାକୁ ଆପଣ ରଖିକି ଏକ୍ସଚେଞ୍ଜ କରିକି କୁଆଡେ ଆପଣ ଏ ଲ୍ୟାପଟପ୍ ବି ତାଙ୍କୁ ଦଉଛନ୍ତି ଆଜ୍ଞା ଆମେ ଦଉଛୁ ପ୍ରଥମେ ଫାର୍ଷ୍ଟ ଆମେ ଦେଖୁଛୁ ଯେ ତା କଣ୍ଡିସନ କ'ଣ ତା ଭାଲ୍ୟୁଏସନ୍ କରାଯାଉଛି ତା ଭାଲ୍ୟୁଏସନ୍ରେ କଷ୍ଟମର ରାଜି ହଉଛନ୍ତି ନାହିଁ ଯେ ନାହିଁ ଆମେ ଏଇ ଭାଲ୍ୟୁ ଆମେ ଆପଣଙ୍କ କହିବା କଥା ମୋ ଲ୍ୟାପଟପ୍ର ଭାଲ୍ୟୁଏସନ୍ ଯାହା ହବ ଧରି ନିଅନ୍ତୁ ମୋ ଲ୍ୟାପଟପ୍ର ଭାଲ୍ୟୁଏସନ୍ ହେଲା 20,000 ଟଙ୍କା ଆପଣଙ୍କ ଲ୍ୟାପଟପ୍ ହଉଛି 30,000 ଟଙ୍କା ତ ମୁଁ ଯୋଉ ମୋର ଏକ୍ସଚେଞ୍ଜ କଲି 20,000 ମାଇନସ୍ ହେଲା ପରେ ମୁଁ ଆପଣଙ୍କୁ 10,000 ଟଙ୍କା ଦେଇକି ଏଠୁ ନେଇପାରିବି ତ
ଏଇଟା ଗାଇସ୍ ବହୁତ ବଢିଆ କଥା। ସେକେଣ୍ଡ ହ୍ୟାଣ୍ଡ ଜିନିଷରେ ବି ମାନେ ଏ ଟାଇପ୍ର ଏକ୍ସଚେଞ୍ଜ କୋଉଠି ହୁଏ ମୁଁ ଜାଣିନଥିଲି, ବଟ୍ ଗ୍ଲୋବାଲ ଆଇଟି ଜୋନ୍ରେ ଏଇଟା ହଉଛି। ଆପଣମାନେ ଏ ସୁଯୋଗର ଫାଇଦା ଉଠାନ୍ତୁ। ଭାଇ କେତେ ସାରା ଫ୍ୟାସିଲିଟିଜ୍ ପ୍ରୋଭାଇଡ୍ କରୁଛନ୍ତି କଷ୍ଟମର ମାନଙ୍କ ପାଇଁ। ତ ଆପଣଙ୍କ ପାଖରେ ବି ଯଦି ପୁରୁଣା ଲ୍ୟାପଟପ୍ ଅଛି, ଆପଣମାନେ ଚାହୁଁଛନ୍ତି ଯେ ତାକୁ ଏକ୍ସଚେଞ୍ଜ କରିକି ଗୋଟେ ଭଲ କଣ୍ଡିସନର ଗୋଟେ ଭଲ ନୂଆ ଆଉ ପୁଣି କ'ଣ ନା ଆମର ଯୋଉ ଭଲ ବ୍ରାଣ୍ଡର ଯଦି ଆପଣ ଲ୍ୟାପଟପ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆଉ ଥରେ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଭୁବନେଶ୍ୱରର ଶହୀଦ ନଗରରେ ଗ୍ଲୋବାଲ ଆଇଟି ଜୋନ୍ ସପ୍ ଅଛି। ଆପଣ ଆରାମସେ ଏଠି ଆସିକି ଭାଇଙ୍କ ସହିତ ଡିଟେଲ୍ସରେ ଆପଣ କଥା ହେଇପାରିବେ। ଏଠି ବହୁତ ସାରା ଆମର ଏମ୍ପ୍ଲୋଇ ଭାଇମାନେ ବି ଅଛନ୍ତି, ସେମାନେ ଆପଣଙ୍କୁ ଟାଇମ୍ ଦେବେ, ଆପଣଙ୍କର ସବୁ ପ୍ରକାରର ଡାଉଟ୍ କ୍ଲିୟର କରିବେ, ଆପଣ ଯାହା ବି ଜାଣିବା ପାଇଁ ଚାହୁଁଛନ୍ତି ସବୁ କିଛି ଜଣେଇବେ। ଆଣ୍ଡ ଆପଣ ସେତିକି ସାଟିସ୍ଫାଏ ହେଲେ ମାନେ ଯୋଉ ସେଲ୍ଫ ସାଟିସ୍ଫେକ୍ସନ ମିଳେ ଲୋକଙ୍କୁ, ଯଦି ଆପଣ ସେତିକି ଭଲ ଭାବିବେ ତାହେଲେ ଆପଣ ଏଠୁ ଆରାମସେ ଜିନିଷ କିଣିକି ନେଇକି ଯାଇପାରନ୍ତି। ଆଣ୍ଡ ଆମେ ଏବେ ଦେଖିବା ଯେ ଆମର ଯୋଉଠି ରିପେୟାର ସବୁ ହୁଏ, ଯୋଉ ଲ୍ୟାବ୍ ଅଛି ଭାଇଙ୍କର ଯୋଉଠି ସବୁ ଲ୍ୟାପଟପ୍ ରିପେୟାର ହୁଏ ଯେମିତି, ତ ସେଠି ଯାଇକି ଟିକେ ଦେଖିବା ଯେ କଣ କେମିତି ସବୁ ରିପେୟାର ହଉଛି। ଓକେ ଚାଲନ୍ତୁ। ତ ଆମେ ଆସିକି ପହଞ୍ଚି ଯାଇଛେ ଗ୍ଲୋବାଲ ଆଇଟି ଜୋନ୍ର ଲ୍ୟାବ୍ରେ, ଯୋଉଠି କି ଆମର ଲ୍ୟାପଟପ୍ ରିପେୟାର କରାଯାଏ। ଆପଣମାନେ ଦେଖିପାରୁଥିବେ ଏଠି ଏତେ ସାରା ମଦରବୋର୍ଡ ଥୁଆ ହେଇଛି, ତାପରେ ଏଠି ଟିକେ କ୍ୟାମେରା ଦେଖାଓ, ଏଠି ଏତେ ସାରା ଲ୍ୟାପଟପ୍ ସବୁ ଥୁଆ ହେଇଛି। ସୋ ସାର୍, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଏ ସବୁ ଯୋଉ ଲ୍ୟାପଟପ୍ ଥୁଆ ହେଇଛି ମାନେ ଏତେ ସାରା ମଦରବୋର୍ଡ ଥୁଆ ହେଇଛି, ଏ ସବୁ କଣ ରିପେୟାର ହବା ପାଇଁ ଆସିଛି? ଏ ସବୁ ରିପେୟାରିଂ ରିପେୟାର ହବା ପାଇଁ ଆସିଥିଲା, ସବୁ ରିପେୟାର ହେଇଛି, ବହୁତ ସାରା ରିପେୟାର ପାଇଁ ପେଣ୍ଡିଂ ବି ରହିଅଛି। ଲୋକ ଜାଣନ୍ତୁ, ଲୋକ ଆମକୁ ଜାଣନ୍ତୁ ଆମେ କ'ଣ ସର୍ଭିସ୍ କରୁଛୁ, କେମିତି ସର୍ଭିସ୍ ପ୍ରୋଭାଇଡ୍ କରୁଛୁ, ଲୋକ ଆମକୁ ଆସିକି ସାଟିସ୍ଫାଏ ହେଇକି ଯାଆନ୍ତୁ, ସେ ଜିନିଷଟା ଆମର ମେନ୍ ମୋଟିଭ୍। ଆଉ ଷ୍ଟୁଡେଣ୍ଟମାନେ କେମିତି ଆମ ପାଖକୁ ଆସନ୍ତୁ, ଆମେ ତାଙ୍କୁ ଭଲ ସର୍ଭିସ୍ ଦେବୁ, ଆମର ମେନ୍ ଇଣ୍ଟେନ୍ସନ୍ ହେଲା ସେମାନେ ପାଠପଢ଼ାରେ କେମିତି ତାଙ୍କ ଡିଷ୍ଟର୍ବ ନ ହେବ କେମିତି। ସୋ ଗାଇଜ୍, ଆମେ ଜାଣିଛେ ଯେ ଗ୍ଲୋବାଲ ଆଇଟି ଜୋନ୍ ନୂଆ ଯୋଉ ମଦରବୋର୍ଡ ସବୁ ରହୁଛି ତାର ସପ୍ଲାଇ ବି କରୁଛି, ମାନେ ହୋଲସେଲିଂ କରୁଛନ୍ତି ଭାଇ ମଦରବୋର୍ଡ ମାନଙ୍କର। ସୋ ଭାଇ, ଏଠି କିଛି ଅଛି କି ନୂଆ ମଦରବୋର୍ଡ କିଛି? ଆପଣ ଦେଖନ୍ତୁ, ନୂଆ ମଦରବୋର୍ଡ ସବୁ ଦେଖନ୍ତୁ ଭାଇ। ତ ଏଇ ସବୁ ନୂଆ ମଦରବୋର୍ଡ ଆପଣ ସପ୍ଲାଇ କରୁଛନ୍ତି? ଓକେ, ତ ଏବେ ଦେଖିବା ଭାଇ ଜଣେ ବସିକି କାମ କରୁଛନ୍ତି, ସେ କଣ କରୁଛନ୍ତି ତାଙ୍କୁ ଟିକେ ପଚାରିବା କଣ କାମ ଚାଲିଛି ଏଠି। ତ ଭାଇ, ଆପଣ ଏଇ ଯୋଉ କାମ କରୁଛନ୍ତି ଏଟା କଣ ଚାଲିଛି, ଏଟା କୋଉ ଜିନିଷର କାମ? ମଦରବୋର୍ଡ ଡେଟ୍ ଅଛି ଆଜ୍ଞା, ସେଇଟା ରିପେୟାରିଂ କରାଯାଉଛି। ଓ, ଏଇଟା ଡେଟ୍ ମଦରବୋର୍ଡ, ଏଇଟାକୁ ଆପଣ ରିପେୟାର କରୁଛନ୍ତି ନାଇଁ କି? ଓକେ, ତ ଗାଇଜ୍ ଆପଣ ଦେଖିଲେ ଭାଇଙ୍କର ଲ୍ୟାବ୍ ଦେଖିଲେ କୋଉଠି ରିପେୟାର ହଉଛି କଣ ହଉଛି। ମତେ ତ ବହୁତ ବଢିଆ ଲାଗିଲା ଏଠିକି ଆସିକି ଭାଇଙ୍କ ସାଙ୍ଗରେ କଥା ହେଇକି, ଏତେ ସବୁ ବହୁତ ବଢିଆ ବଢିଆ ଜିନିଷକୁ ନେଇକି ଭାଇ କାମ କରୁଛନ୍ତି। ସୋ ଟିକେ ପୁଣି ବ୍ୟାକ୍ କରିବା, ସେଇ ଜାଗାକୁ ଯିବା, ଭାଇଙ୍କ ସାଙ୍ଗରେ ଆଉ କିଛି କଥା ହେଇକି ତାପରେ ଆମେ ରହିବା। ଓକେ ଚାଲନ୍ତୁ। ସୋ ଗାଇଜ୍, ଆମେ ପୁଣି ଆସିକି ପହଞ୍ଚିଯାଇଛେ ଏଇ ଜାଗାରେ। ତ ଭାଇଙ୍କୁ ମୁଁ ବାସ୍ ଲାଷ୍ଟରେ ଗୋଟିଏ କଥା ପଚାରିବା ପାଇଁ ଚାହିଁବି ଯେ ଗ୍ଲୋବାଲ ଆଇଟି ଜୋନ୍ ଏତେ ବଢିଆ ଗୋଟେ ନୂଆ ଆଇଡିଆକୁ ନେଇକି ଆପଣ କରିଛନ୍ତି, ସେକେଣ୍ଡ ହ୍ୟାଣ୍ଡ ଜିନିଷ ଉପରେ ଏତେ ବଢିଆ ବଢିଆ ଆପଣ ମାନେ ଫ୍ୟାସିଲିଟିଜ୍ ବି ପ୍ରୋଭାଇଡ୍ କରୁଛନ୍ତି, ଏଇ ଯୋଉ ଥିଙ୍କିଂଟା ଆପଣଙ୍କ ମାଇଣ୍ଡକୁ କେମିତି ଆସିଲା? ମୁଁ ଦେଖୁଛି ଆପଣ ଷ୍ଟୁଡେଣ୍ଟ ମାନଙ୍କୁ ବେଶୀ ପ୍ରାୟୋରିଟି ଦେଉଛନ୍ତି, ତ ସେ ଯୋଉ ଜିନିଷଟା ଆପଣ ଷ୍ଟୁଡେଣ୍ଟ ମାନଙ୍କ ପ୍ରତି ଯୋଉଟା ଆପଣ ପ୍ରାୟୋରିଟି ଦେଉଛନ୍ତି ସେଇଟା ବହୁତ ଖୁସି ଲାଗିଲା ଶୁଣିକି। ବଟ୍ ଏଇ ଯୋଉ ନୂଆ ଆଇଡିଆ, ମୁଁ ଯେତିକି ଜାଣିଛି ବିଜନେସ୍ ମ୍ୟାନ୍ ମାନେ ଯେତେବେଳେ ବିଜନେସ୍ ଷ୍ଟାର୍ଟ କରନ୍ତି ସେମାନେ କେବଳ ତାଙ୍କର ପ୍ରଫିଟ୍ ଆଣ୍ଡ ଲସ୍କୁ ଦେଖିକି ଷ୍ଟାର୍ଟ କରନ୍ତି, ବଟ୍ ଆପଣଙ୍କର କିଛିଟା କଥା ମତେ ଏମିତି ଲାଗିଲା ଯେ ଆପଣ ମାନେ ପ୍ରଫିଟ୍ ଠୁ ଅଧିକା ଆପଣ ଚାହୁଁଛନ୍ତି କେମିତି ଯୋଉ ପିଲାମାନେ ପାଠ ପଢୁଛନ୍ତି ୟା ତାଙ୍କ କ୍ୟାରିୟରରେ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଯେମିତି ଲ୍ୟାପଟପ୍ଟା ଗୋଟେ ବାଧକ ନ ସଜେ, ତ ସେଇ ଜିନିଷ ପାଇଁ ଆପଣ କରୁ। ତ ଏଇ ଯୋଉ ଆଇଡିଆଟା କେମିତି ଆସିଲା, କେମିତି ଆପଣଙ୍କ ମନକୁ ଆସିଲା ଯେ ମୁଁ ଏଇ ଜିନିଷକୁ ନେଇକି ଆଗକୁ ପଢିବି? ଗ୍ଲୋବାଲ ଆଇଟି ଜୋନ୍ର ମେନ୍ ଇଣ୍ଟେନ୍ସନ୍ ହେଲା ଯେ ଯୋଉମାନେ ପାଠ ପଢୁଛନ୍ତି, ଯୋଉମାନଙ୍କର ପଇସା ବାଧକ ସୃଷ୍ଟି କରୁଛି, ଯେ ମାନେ ପଇସା ନଥିବାରୁ ଆମେ କମ୍ପ୍ୟୁଟର କିଣିପାରୁନୁ, କମ୍ପ୍ୟୁଟର ନ କିଣିପାରିଲେ ଆମର ଏଇ ପ୍ରୋବ୍ଲେମ୍ ହେଉଛି। ଆଉ ଆଜିକାଲି ଆପଣ ଜାଣିଛନ୍ତି କମ୍ପ୍ୟୁଟର ଗୋଟେ କିଣିବା ପାଇଁ ଗଲେ ମିନିମମ୍ 60-70 ଥାଉଜେଣ୍ଡ
ସେଇମାନେ କମ ରେଟ୍ରେ ତାଙ୍କୁ ଭଲ ଫାସିଲିଟି ଦେବା, ଯୋଉମାନେ କି ତାଙ୍କୁ ପଢିବାରେ କୌଣସି ପ୍ରକାର ଅସୁବିଧା ନ ହୁଏ, ଆମର ସେଇଟା ଆମ ମେନ୍ ଇଣ୍ଟେନସନ। ଆଉ ସବୁ ପିଲାଙ୍କୁ କମ୍ପ୍ୟୁଟର ମିଳୁ, ସମସ୍ତେ ଏଜୁକେସନ ସମସ୍ତେ ଭଲ ପାଆନ୍ତୁ, ଏଜୁକେସନଟା ସମସ୍ତଙ୍କ ପାଇଁ ଇକ୍ୱାଲି ଯେମିତି ସମସ୍ତେ ପାଆନ୍ତୁ, କୌଣସି ପିଲା ଯେମିତି ନ ଭାବୁ ଯେ ଗୋଟେ ଲ୍ୟାପଟପ୍ଟା କିଣିବା ପାଇଁ ମୋତେ 60,000 ଦରକାର କିନ୍ତୁ ମୁଁ କିଣିପାରୁ ନାହିଁ, ଆଣ୍ଡ ସେଥିପାଇଁ ମୁଁ କୋଉଠି ନା କୋଉଠି ମୋ ଏଜୁକେସନ କ୍ୟାରିୟରରେ ହଉ କି ନହେଲେ ମୋର ପ୍ରଫେସନାଲ କ୍ୟାରିୟରରେ ହଉ, ମୁଁ କୋଉଠି ନା କୋଉଠି ଟିକେ ପଛକୁ ପଳେଇ ଆସୁଛି। ସେ ଜିନିଷଟା କେହି ବି ଯେମିତି ଫିଲ୍ ନ କରନ୍ତୁ, ସେଥିପାଇଁ ଗ୍ଲୋବାଲ ଆଇଟି ଜୋନ୍ ଏ ଷ୍ଟେପ୍ ନେଇଛି। ତ ବହୁତ ଖୁସି ଲାଗିଲା, ଏଇଟା ଗୋଟେ ବହୁତ ମାନେ କଣ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏଇଟା ଗୋଟେ ଯୋଉଟା କି ଆପଣ ଷ୍ଟାର୍ଟ କରିଛନ୍ତି। ଗାଇଜ୍, ମୁଁ ଆଉ ଗୋଟେ କଥା ବି କହିବା ପାଇଁ ଚାହିଁବି, ଯୋଉ ଷ୍ଟୁଡେଣ୍ଟ ମାନେ ଅଛନ୍ତି ଯୋଉମାନଙ୍କ ପାଖରେ ଲ୍ୟାପଟପ୍ ଅଛି ଆଣ୍ଡ ମଦରବୋର୍ଡ କିଛି ଖରାପ ହେଇଛି, ତ ଆପଣମାନେ ଗ୍ଲୋବାଲ ଆଇଟି ଜୋନ୍କୁ ଆସିକି ଆପଣଙ୍କର ମଦରବୋର୍ଡ ରିପେୟାର କରିକି ବି ନେଇପାରିବେ, ଆଣ୍ଡ ଷ୍ଟୁଡେଣ୍ଟ ହିସାବରେ ଭାଇ କିଛି ଡିସକାଉଣ୍ଟ ବି ଆପଣମାନଙ୍କୁ ଦେବେ, ତ ରିପ୍ଲେସ୍ ବି କରିପାରିବେ, ତ ସବୁ ପ୍ରକାରର ସୁବିଧା ଏଠି ଆପଣଙ୍କୁ ମିଳିପାରିବ। ଆଣ୍ଡ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଲାଷ୍ଟରେ କହିବା ପାଇଁ ଚାହିଁବି, ପୁଣି ଆଉ ଥରେ ଆପଣଙ୍କୁ ସବୁ ଫ୍ୟାସିଲିଟିଜ ଗୁଡାକୁ ମନେ ପକେଇ ଦେବା ପାଇଁ ଚାହୁଁଛି। ଆଣ୍ଡ ତା ପୂର୍ବରୁ ମୁଁ ବାସ୍ ଗୋଟିଏ ଛୋଟିଆ କଥାଟେ କହିବା ପାଇଁ ଚାହିଁବି ଯେ ଗ୍ଲୋବାଲ ଆଇଟି ଜୋନ୍ କୌଣସି ପ୍ରକାରର ଫେକ୍ ପ୍ରମିସ କଷ୍ଟମର ମାନଙ୍କୁ କରୁନି, ଆଣ୍ଡ ଯାହା ବି ଆମେ କଥା ହେଲେ ସବୁ ଜେନୁଇନ୍ କଥା ହେଲେ ଆମେ ସବୁ ଲୟାଲ ଭାରି ମାନେ ଲୟାଲ ହିସାବରେ ସାର୍ ଆମକୁ ରିପ୍ଲାଏ ବି ସବୁ ଦେଲେ। ଆଣ୍ଡ ହଉଛି ଗୋଟେ ଜିନିଷ କଣ ନା, କୌଣସି ପ୍ରକାରର ମାନେ ବଡେଇ ଚୁଡେଇକି କହିକି ତାପରେ କଷ୍ଟମର ଆସିଲା ପରେ ଆମେ ତାଙ୍କୁ ଆଉ ଗୋଟେ କଥା କହୁଥିବା ସେ ଟାଇପ୍ର ଜିନିଷ ଏଠି ନାହିଁ। ଯାହା ଆପଣ ଶୁଣିଲେ, ଆପଣ ଏଠିକି ଆସିଲେ ବି ସାର୍ଙ୍କୁ ସେଇଆ ହିଁ ଶୁଣିବାକୁ ପାଇବେ। ଆଣ୍ଡ ମୁଁ ପର୍ସନାଲି କହୁଛି ଗ୍ଲୋବାଲ ଆଇଟି ଜୋନ୍ ଗୋଟେ 100% ଟ୍ରଷ୍ଟେଡ୍ ଜିନିଷ, ଟ୍ରଷ୍ଟେଡ୍ କମ୍ପାନୀ। ଆଣ୍ଡ ଯାହା ବି ସବୁ ଆପଣ ପ୍ରଡକ୍ଟ ଦେଖୁଛନ୍ତି ସେ ସବୁ କିଛି ବହୁତ ଭଲ କ୍ୱାଲିଟିର ପ୍ରଡକ୍ଟ। ଆଣ୍ଡ ବହୁତ ସାରା ପିଲା, ମୁଁ ଯେତେବେଳେ ଏଠିକି ଏଣ୍ଟର କଲି ବହୁତ ସାରା କଷ୍ଟମର ମାନେ ଥିଲେ, ମୋତେ ଭିଡିଓ କରିବା ପାଇଁ ବି ଲେଟ୍ ହେଲା, ତାର କ୍ଲିପ୍ ବି ଅଛି ସବୁ ଲାଷ୍ଟରେ ଆପଣ ଦେଖିପାରିବେ ଯେ କେତେ କଷ୍ଟମର ଏଠି ଥିଲେ। ସୋ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଆଣ୍ଡ ମୁଁ ଆପଣମାନଙ୍କୁ ଗୋଟେ ସଜେସନ୍ ବି ଦଉଛି, ଯଦି ଆପଣମାନେ ଲ୍ୟାପଟପ୍ କିଣିବା ପାଇଁ ଚାହୁଁଛନ୍ତି ଆଣ୍ଡ ଯଦି ଆପଣଙ୍କ ପାଖରେ ନୂଆ କିଣିବା ପାଇଁ ସେତିକି ମାନେ କଣ ଫାଇନାନ୍ସିଆଲ ଆପଣ ସେତିକି ନାହିଁ, ଆପଣଙ୍କ ପାଖରେ ସେତିକି ଅର୍ଥ ନାହିଁ, ତାହେଲେ ଆପଣ ଆସିକି ଆପଣଙ୍କ ବଜେଟ୍ ଭିତରେ ବହୁତ ଭଲ ପ୍ରଡକ୍ଟ ଆପଣ ନେଇକି ଏଠୁ ଯାଇପାରିବେ, ଆଣ୍ଡ ସେଇଟା ବି କିଛି ଆପଣଙ୍କୁ ଡିସକାଉଣ୍ଟ ବି ମିଳିବ। ହଁ, ସିଓର ଡିସକାଉଣ୍ଟ ବି ମିଳିବ। ସୋ ବହୁତ ଖୁସି ଲାଗିଲା ଭାଇଙ୍କ ସହିତ ଦେଖା ହେଇକି, ଭାଇଙ୍କ ଶୋରୁମକୁ ଆସିକି, ଆଣ୍ଡ ମତେ ଖୁସି ଲାଗୁଛି ଯେ ଯୋଉ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭାଇ ଯୋଉ ଷ୍ଟେପ୍ ନେଇଛନ୍ତି ଆଣ୍ଡ ମୁଁ ସେଇଟା ଭିଡିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚଉଛି। ସୋ ମତେ ବହୁତ ଖୁସି ଲାଗିଲା। ସୋ ସାର୍ ଥ୍ୟାଙ୍କ ୟୁ ଭେରି ମଚ୍। ଆଉ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରେ କରିବି ଯେ ଆପଣଙ୍କର ଏଇ ଯୋଉ ଜିନିଷ ଆପଣ କରିଛନ୍ତି ସେଇଟା ବହୁତ ଭଗବାନଙ୍କ ଦୟାରୁ ବହୁତ ଆଗକୁ ଯାଉ, ଆଣ୍ଡ ଆପଣଙ୍କର ଯୋଉ ପିଓର ଇଣ୍ଟେନସନ ଅଛି ଯେ ଓଡ଼ିଶାରେ କୌଣସି ବି ଗୋଟେ ଗରିବ ଘରର ପିଲା ଲ୍ୟାପଟପ୍ ପାଇଁ ଯେମିତି ତା କ୍ୟାରିୟରରେ ପଛକୁ ନ ଆସୁ କି ନହେଲେ ତା ପାଠପଢାରେ ପଛକୁ ନ ଆସୁ। ସୋ ଥ୍ୟାଙ୍କ ୟୁ ଭେରି ମଚ୍। ମୁଁ ଟୋଟାଲ ଓଡ଼ିଶାର ଯେତେ ବି ସବୁ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ଫର୍ରୁ ମୁଁ ବି ଆପଣଙ୍କୁ ଥ୍ୟାଙ୍କସ ଜଣାଉଛି ଯେ ଆପଣ ଏମିତି ଆଗକୁ ବଢି ଚାଲନ୍ତୁ, ଗ୍ଲୋବାଲ ଆଇଟି ଜୋନ୍ ଗୋଟେ ବଡ଼ ବ୍ରାଣ୍ଡ ହଉ ଗୋଟେ ଓଡ଼ିଶାରେ, ଆଣ୍ଡ ପବ୍ଲିକ ସପୋର୍ଟ କରନ୍ତୁ, ମୁଁ ଏତିକି ବାସ୍ ଆଶା କରିବି। ଆଣ୍ଡ ଆପଣମାନଙ୍କୁ ପୁଣି ଆଉ ଥରେ ରିକ୍ୱେଷ୍ଟ କରୁଛି, ପ୍ଲିଜ ଭୁବନେଶ୍ୱର ଶହୀଦ ନଗରରେ ସପ୍ର ନେମ୍ ହଉଛି ଗ୍ଲୋବାଲ ଆଇଟି ଜୋନ୍, ଥରେ ଆସନ୍ତୁ, ଭିଜିଟ କରନ୍ତୁ, କଥା ହୁଅନ୍ତୁ। ଦେନ୍ ଭାଇଙ୍କର ଯୋଉଟା ଲାଷ୍ଟ ମୋଟୋ ଯୋଉଟା ଯେ ଆମେ କୌଣସି ପ୍ରକାରର କଷ୍ଟମରଙ୍କୁ ଏଠି ଫୋର୍ସଫୁଲି ରଖିବାର ନାହିଁ, ଆସିବେ କଥା ହେବେ, ଆପଣଙ୍କୁ ଠିକ ଲାଗିଲେ କିଣିବେ, ଅଦରୱାଇଜ ଆପଣ ସସନ ମାନେ ଯେମିତି ଆସିଥିଲେ ସେମିତି ସସନ ମାନେ ଏଠୁ ଯାଇ ବି ପାରନ୍ତି। ଓକେ, ସୋ ଗାଇଜ ଆମେ ରହୁଛୁ, ଆଣ୍ଡ ମୁଁ ଆଶା କରିବି ସିଓର ଆପଣମାନେ ଭିଡିଓ ଦେଖିସାରିଲା ପରେ ସିଓର ଆପଣ ଗ୍ଲୋବାଲ ଆଇଟି ଜୋନ୍କୁ ଭିଜିଟ୍ କରିବେ। ଓକେ, ଥ୍ୟାଙ୍କ ୟୁ ଭେରି ମଚ୍।